एते सुंदर अर्जन मधरे एकाकीने बुलाबुली करूच कहीं कि तुम्हें देवी ना मनाबी ए बंधु प्रथमे मोर देवदेव महादेव भूमिष्ठ प्रणाम घृणा करंतु। हेला जी देख एटा मो कर्तव्य थिला हाँ एथिरे एथिरे धन्यवाद खबर कणाची हेले कहि परिबो कि तम आत्मा परिचय मो परिचय अरे हाँ तम परिचय ए बंधु मो परिचय जानिकी आपण एमती कौन करिबे कि जे अरे आश्चर्य कथा देख जदि तम परिचय मत देदेले ना मो परिचय तमें जानीगले तमें मोर हो ना मु तमर हो कहला ना ना से नुह जे हौ बाबा हौ मु आपण को मो परिचयटा दे दउची। अरे कह ना बंधु ताहेले सुनंतु सुन परिचय आहे रति कबीरा जयंत राज्य रे अटई मो घर सत कहूची मु एथरा लीली मना मोरा ओ लीली मना मोरा ओ लीली मना मोरा लीली मना मोरा। बंधु तापरे आपण सुनुछंती त अरे मु निश्चय सुनि पारे छी आसीथिली उद्यान बनकु देखी देली आजी तुमको आसीथिली उद्यान बनकु देखी देली आजी तुमको मोहरा लीली मना मोहरा लीली मना मोहरा लीली मना मोहरा।
ତାମାନେ ତମ ନାମ ହେଉଛି ଲିଲିମା ହଁ ବନ୍ଧୁ ମୋ ରାଜ୍ୟ ହେଉଛି ଜୟନ୍ତପୁର। ଜୟନ୍ତପୁର ମୋ ପିତାଙ୍କ ନାମ ହେଉଛି ଜୟନ୍ତ ରାଜା। ଜୟନ୍ତ ରାଜା ମୋ ମାତା ଅଟେ ଶାନ୍ତିଲତା ଶାନ୍ତିଲତା ଆଉ ମୁଁ ଅଟେ ତାଙ୍କ ଲିଲିମା ନନ୍ଦିନୀ। ଆରେ ବା ଦେଖ ଲିଲିମା ତମ ନା ଯେମିତି ଆଉ ତମେ ଦେଖିବାକୁ ମଧ୍ୟ ଆରେ ବହୁତ ସୁନ୍ଦର। ସତ କହୁଛ? ହେଲେ ଦେଖ ହଁ ମୁଁ ଏ ସମୟ ନଷ୍ଟ କରିବାକୁ ଚାହେଁ ନା କାହିଁକି ବହୁତ ସମୟ ଧରି ମୁଁ ଏ କାନନ ମଧ୍ୟରେ ଭ୍ରମଣ କରୁଥିଲି ହେଲେ ଏଥର ମୁଁ ଆସିଛି। ଏ ବନ୍ଧୁ ଶୁଣ ଶୁଣ ଟିକେ ମୋ କଥା ଶୁଣିଯାଅ। ଗୋଟେ କଥା କହିବି ରାଗିବନି? ଆରେ ନା ନା ଆରେ ବାବା ଆମକୁ ଦେଖା ସାକ୍ଷାତ କରିକି କେତେ ସମୟ ହେଇଛି? ହଁ ମୁଁ କ'ଣ କହୁଥିଲି କି ତମେ କ'ଣ କହୁଥିଲ ଆଉ କି? ଟିକେ ସମୟ ହଁ ଏ ଉଦ୍ୟାନରେ ଗପସପ କରିଲେ ହବନି? ଆରେ ଦେଖ ଗୋଟିଏ ଏକୁଟିଆ ପୁଅ ଆଉ ଜଣେ ଏକୁଟିଆ ଝିଅ ସହିତ ଆରେ ଏକାନ୍ତରେ ଯଦି କିଛି କଥାବାର୍ତ୍ତା କରନ୍ତି ତାମାନେ ତମେ ବୁଝିପାରୁଛ? ଆରେ କିଏ ଯଦି ए हिरो मैं तर कन्या नहीं से कि मुके डोर बांधलु आर खेदी देलु जे आर केनता ता फेर म संपर्क चाली छे रे हिरो तो के करते बिना बाड़ी गाना जीरो सीधा बोलाबु रे हिरो सोना माल के करबु ना जीरो अरे ये मामू केनता दिसचनी जे ती ताके फल पहुचार मुके केनता बेर कप कर देलु मुई फुनी रंगा ही गरी ना रे हिरो मुके चिनी छु अबे तो मुँह खोली के देख हां तो मुँह खोली के देखा ये मामूर चेहरा देख ले बेल तो तू मुके गाले 4टा चुमा 8टा चुमा 14टा चुमा फोन मार देबू हां देख रे बाबू एठी कोन चाली ଏ ବନ୍ଧୁ अरे ଯାହା ଆପଣ କଲେ ବହୁତ ବଢ଼ିଆ କଲେ। ये कौन तुम लोग की ଏମାନେ ଆସିକି କି ଜଣେ ମୋତେ କ'ଣ କ'ଣ କହୁଥିଲେ ଆଉ ସେ ସେନାପତି ସଲମା ସେ ବି ତାଙ୍କ ସହିତ ମିଶିକି ଆସିଥିଲେ। ହେଲେ ତମେ କିଛି କହୁଥିଲ ମୁଁ ତା ନା ମୁଁ କିଛି କହୁଥିଲି ହଁ ଆରେ ଯଦି ଜଣେ ଏକୁଟିଆ ପୁଅ ଏକୁଟିଆ ଝିଅ ସହିତ ଏକାନ୍ତରେ ଯଦି କଥାବାର୍ତ୍ତା କରନ୍ତି ତାହେଲେ ତାହେଲେ ଯଦି କେହି ସାହି ପଡ଼ିଶାର ଲୋକ ନା ଏଇ ଜଙ୍ଗଲ ମଧ୍ୟରେ କେହି ଦେଖିଲେ କ'ଣ ଭାବିବେ? ଆରେ ଥରେ ତମେ ଚିନ୍ତା କରି ଦେଖିଛ? ଏ ବନ୍ଧୁ ହଁ ମୁଁ କ'ଣ କହୁଥିଲି ତମେ କ'ଣ କହୁଥିଲ? ଟିକିଏ କଥା ହେଲେ ହବନି? ଆରେ ତମେ କହିକି ତ ଦେଖ ମୁଁ ତମ ସହିତ ସମୟ କାଟିବାକୁ ଚାହେଁ। ଆରେ ଦେଖ ତମେ ବୁଝିବାକୁ ଚେଷ୍ଟା କର କାହିଁକି ନା ମୁଁ ଦେଖିବାକୁ ରାଜକୁମାର ସତ୍ୟ କିନ୍ତୁ ମୁଁ ରାଜା ଦରବାରରେ ରହୁନି। ମୁଁ ଗୋଟିଏ ଛୋଟିଆ କୁଟୀରରେ ମୋ ଧର୍ମ ପିତାଙ୍କ ସହିତ ମୋ ଛୋଟ ଭାଇ ବିକାଶ ଆଉ ମୁଁ ଆମେ ସେଇଠି ବେଶ ଭଲ ଭାବରେ ଅଛୁ। ହେଲେ ମୋ ସମୟ ନଷ୍ଟ କରେନି ମୋତେ ଯିବାକୁ ଦିଅ। ଟିକେ ମୋ କଥା ଶୁଣନ୍ତୁ ଟିକେ ଶୁଣ। ଆରେ ପୁଣି କ'ଣ ହେଲା? କାହାକୁ ପଚାରୁଛ? ଆରେ ମୁଁ ତୁମକୁ ପଚାରିଛି। ମତେ ଆଲୋ ହଁ ହଁ ମୁଁ କିଛି କହିଛି? ମୋତେ ପଛରେ ଡାକିଲା ଯେ ନା ନା ତମେ କହିଲ ମୁଁ ଯିବି ମୁଁ କହିଲି ଯାଅ। ତାପରେ ମୋତେ ଡାକିଲାନି ତମେ। ନା ନା ଶୁଣ ଟିକେ ଶୁଣ ମ। ଏଥର ମୋତେ ଡାକିଛ କ'ଣ କହିଲ? ପୁଣି ମୋତେ ଡାକିଲ କି? ତାହେଲେ ତମେ ଜାଣିଗଲ? ଆରେ ଦେଖ ମୁଁ ସତ କହୁଛି ଅଯଥାରେ ସମୟ ନଷ୍ଟ କରିବା ମୁଁ ମୋ ଧର୍ମ ପିତାଙ୍କ ପାଖରୁ ଏ କଥା ମୁଁ ଶିଖିନି। କାହିଁକି ନା ଯଦି ଯାହା କାର୍ଯ୍ୟ ଥାଏ ସେଇ କାର୍ଯ୍ୟ ପ୍ରତି ଯାଇ ସେଇ କାର୍ଯ୍ୟ ନିର୍ଭର କରିବା ହେଉଛି ଆମରି ଧର୍ମ।
ହଉ ବାବା ହଉ। ଆଚ୍ଛା ମୁଁ ତୁମକୁ ଡାକିଲି, ହେଲେ କ'ଣ ପାଇଁ ଡାକିଲି ତମେ କ'ଣ ଶୁଣିବନି? ଆଲୋ କୁହ। ଏ ବନ୍ଧୁ, ଯେତେବେଳେ ସେ ସେନାପତି ଦେବସଲମାଠୁ ମୋତେ ଉଦ୍ଧାର କରିଛ, ସେତେବେଳୁ ମୋ ମନରେ ତୁମ ଛବି ମୁଁ ରଖିଦେଇ ସାରିଛି। ଆଲେ ଦେଖ, ତମେ କ'ଣ କହି ଯାଉଛ? ମୁଁ କିଛି ବି ବୁଝିପାରିନି। ଏ ବନ୍ଧୁ, ମୁଁ କ'ଣ କହୁଛି ବୁଝିପାରୁନ? ତମେ କ'ଣ କହୁଛ? ମୁଁ କହୁଥିଲି କି ହଁ ହଁ, ମୁଁ ତୁମକୁ ତମେ ମତେ ବହୁତ ଭଲ ପାଏ ମ। ଆଲେ ଦେଖ, ପ୍ରଥମ ଦେଖାରେ ଯଦି କିଏ କାହାକୁ କୋଉଠି ଭଲ ପାଇଯାଏ, ବୁଝିପାରୁଛ? ଆରେ ପ୍ରଥମ ଦେଖାରେ କିଏ କାହାକୁ କୋଉଠି ଭଲ ପାଇଯାଏ, ତାହାକୁ କେବେ ଭଲ ପାଇବା କୁହାଯାଏ ନା, ତାହାକୁ କୁହାଯାଏ ସ୍ୱାର୍ଥ। ଆଉ ସେ ସ୍ୱାର୍ଥ ମତେ ଦରକାର ନାହିଁ ରେ ବାବା। ଏ ବନ୍ଧୁ, ମୋ କଥା ଥରେ ଶୁଣନ୍ତୁ। ମୋ ପ୍ରେମକୁ ମନ କରନ୍ତି।